ଆଜି ଖଇରାଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଦଳ। ପ୍ରକାଶ ଥାଉ କି ଗତ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ମଙ୍ଗୁଆଳ ଥିବା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ନିଜର ସମର୍ଥକଙ୍କ ସହ ବିଜେପିରେ ମିଶିଥିଲେ, ଯାହା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁର୍ବଳ ହେବା ସହିତ ନେତୃତ୍ୱରେ ଭଟା ପଡ଼ିଥିଲା। ଏବେ ରାଜ୍ୟ ଏବଂ ଜିଲ୍ଲା କଂଗ୍ରେସ ଚଳଚଞ୍ଚଳ ହୋଇଥିବା ବେଳେ ସିମୁଳିଆ ଖଇରାରେ କଂଗ୍ରେସର ନୂତନ ନେତୃତ୍ୱର ଆବିର୍ଭାବ ପୁଣି ଉଜ୍ଜୀବିତ କରିଦେଇଛି କଂଗ୍ରେସକୁ। ଇତିମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଙ୍ଗ ଧରିଛନ୍ତି ଜଣେ ଯୁବନେତା। ଯୁବନେତା ହିମାଂଶୁ ଶେଖର ବେହେରାଙ୍କ ଆବିର୍ଭାବ ପରେ ବିଜେଡି ଓ ବିଜେପି ଦଳରେ ପଶିଛି ଛନକା। ଏନେଇ ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ହିମାଂଶୁ ଶେଖର ବେହେରା ଲୋକଙ୍କ ପାଖକୁ ଯାଇ ସମନ୍ୱୟ ରକ୍ଷା କରିବାରେ ଅନ୍ୟ ଦଳମାନଙ୍କ ଅପେକ୍ଷା ଦୁଇପାଦ ଆଗରେ ଅଛନ୍ତି। କଂଗ୍ରେସ ଦଳ ତଥା କର୍ମୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଖଇରାଠାରେ ନୂତନ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ କଂଗ୍ରେସର ବରିଷ୍ଠ ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।